ସାପ କାମୁଡ଼ାଣି ସଂଘୀତ ଗୋଡ଼ରୁ ପତଳା ବାନ୍ଧି ପିଲା ବୁଲୁଥିଲା ସାପ କାମୁଡ଼ିଲା ଭିତରେ ବିଜେପି ପିଲା ଗୋଟେ ସାପ କାମୁଡ଼ିଲା ରବି ପଛୁ ଆସ ପଛୁ ଆସ ଆଉ ଟିକେ ପଛୁ ଆସ ଆଉ ଟିକେ ଆଉ ଟିକେ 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 ହଁ ଓକେ ଏଠୁ ଚଟା ଯିବ ଭାଇ ଫୋନ୍ ଆସୁଛି ଭାଇ ଫୋନ୍ ତମର ଫୋନ୍ଟା ମୋ କ୍ୟାମେରାରେ ଆସୁଛି ୟାର ଜାଗା ଗାଈ ଆଜ୍ଞା ଦୁଆର ମତରେ ବନାଇଛନ୍ତି ଏଇଠି ମୋ